दैव दौड़ी मणिषकाई अनुरूप भावे दैवर दुख बोही चली जाजपुर जिला धर्मशाला ब्लक उत्तर प्रताप पंचायत अंतर्गत अलसी साहू पटना गांव मल्लिक परिवार ए परिवार एबे मुरबी शून्य किछि वर्षर व्यवधान रे ए घर उठिछि दुई दुईटी शव उभय पति पत्नी डकाडकी हुई आरपारी को चलीगला परे घरे केवल एबे छोटो छोटो तीन बेसहारा भाई भौणी बड़ भौणी दाना जोगाड़ पई बाहर को जाइथिबा बेले मझिया भौणी ज्योति कांधरे एबे आठ वर्षर सान भाई रखुछ भाई को मणिष करिबा पई अंटा भिड़िछि ज्योति इच्छा सत्ते से निजर बस्तानी रे डोरी बांधी भाई को स्कूल को पठाउछि पितामाता मृत्यु परे सान भाई पाई से पालटिछि मां आउ बापा पड़ोसी ग्रामवासी कहती देखी हेउनी ए परिवार दुख घरर मथानरु छण उठि जाइथुवा बेले जरीपाल घेरा घरे बीतुछि ए असहाय शिशुक जीवन ଯେମିତି ସେ ସରକାର ଲୋକ ଚାଉଳ ପତ୍ର ଗଣ୍ଡେ ଦେଉଛନ୍ତି ସେଥିରେ ଚଳୁଛନ୍ତି ଆଉ କିଏ ଗାଁ ଗଣ୍ଡାରେ ସାହାଯ୍ୟ ହେଉଛନ୍ତି ସେମିତି ଆଉ କ'ଣ ସେଥିରେ ଚଳିପାରୁଛନ୍ତି ସେ କ'ଣ ସରକାର ଲୋକ ଘର ଖଣ୍ଡେ ଦେବେ କି ଆଉ ଭଲ ମନ୍ଦ ତାଙ୍କୁ ଦେବେ ସାହାଯ୍ୟ କରିବେ ଆଉ ଦୁଃଖ କଷ୍ଟ ରହିଛିନି ଯେ ପାଲ ଫାଲ ଟାଙ୍ଗିକିରି ରହିଛିନି ଆଉ ସାପ ଫାପ ବାହାରିଲେଣି ଦୁଇ ତିନି ଥର ସବୁ ଗାଁ ବାଲା ବାହାର କଲେଣି ସରକାର କିଛି ସାହାଯ୍ୟ ହେବେ ତାଙ୍କୁ ଘର ଖଣ୍ଡେ କରିଦେବେ ଛାତ ପକାଇଦେବେ ଆଉ ବହୁତ ଅସୁବିଧାରେ ଚଳୁଛନ୍ତି ଯାହା ଖାଲି ଗଣ୍ଡେ ଚାଉଳ ମିଳୁଛି ସରକାରଙ୍କ ତରଫରୁ ଆଉ କିଛି ମିଳୁନି ଆଉ ଘର ତ ଅବସ୍ଥା ନାହିଁ କିଛି ଦେଖ ପାଲ ତଳେ ରହିଛନ୍ତି ସେମାନେ ଆଉ ଆ ଥରେ ଦୁଇ ତିନି ଥର ସାପ ବାହାରିଲାଣି ଗୋକର ସାପ ଆମେ ଆସିବି ତାକୁ ରେସ୍କ୍ୟୁ କରୁଛୁ ଆଉ ଗାଁ ବାଲା ଯାହା ବି କିଛି ସହଯୋଗ କରୁଛନ୍ତି ସେ ସମୁଦ୍ର ସଂଖ୍ୟା ସେ କିଛି ହେଉନି ଆଉ ବହୁତ ଦୈନନ୍ଦିନ ଅବସ୍ଥାରେ ରହୁଛନ୍ତି ସିଏ ଭାରି ଦୁଃଖ ବି ଲାଗୁଛି ଦେଖିଲା ବେଳକୁ ସରକାର ଆକୁ ଟିକେ ସଦୃଷ୍ଟି ଦେଖିକି ଆକୁ କେମିତି ଆକୁ ଟିକେ ହସ ଆକୁ ସାହାଯ୍ୟ କରିପାରିଲେ ହସ ଫୁଟି ପାରନ୍ତା ସାଧାରଣ ପିଲାଙ୍କ ପରି ଜୀବନ ବଞ୍ଚିବାକୁ ଇଚ୍ଛାକୁ ମନରେ ମାରି ଚୁଲି ମୁଣ୍ଡରେ ବସିଛି ବାର ବର୍ଷର ଜ୍ୟୋତି ଚୁଲିରେ ଫୁଟୁଥିବା ପାଣି ପରି ମନ ଭିତରେ ଫୁଟିପାରି ଲାଗିଛି ତାର ଦୁଃଖ ପିତାମାତାଙ୍କ ଆବର୍ତ୍ତମାନ ପରେ ତାକୁ ଛୋଟ ବୟସରୁ ବୋହିବାକୁ ପଡ଼ୁଛି ସଂସାର ଯାକର ବୋଝ ଯେଉଁ ସମୟରେ ମିଛିମିଛିକା ରନ୍ଧାବଢ଼ା ଖେଳରେ ତାର ସମୟ ବିତିବା କଥା ସେହି ସମୟରେ ତାକୁ ସତସତିକା ରାନ୍ଧିବାକୁ ହେଉଛି ଭାତ ରନ୍ଧାବଢ଼ା ବାସନ ମଜା ସହିତ ରହିଛି ଘରର ଯାବତୀୟ ଦାୟିତ୍ୱ ଜ୍ୟୋତି କହନ୍ତି ଘର ଖଣ୍ଡିଏ ମିଳିଲେ ଆମେ ତିନି ଭାଇ ଭଉଣୀ ଗୁଞ୍ଜି ପାରନ୍ତୁ ମୁଣ୍ଡ ଦୁଃଖ ସୁଖରେ ଏମିତି ଚଳୁଛୁ କିନ୍ତୁ ସରକାର ଦ୍ୱାରା କିଛି ସାହାଯ୍ୟ ମିଳୁ ମୋର ବି ପାଠ ପଢ଼ିବା ଇଚ୍ଛା ଅଛି କିନ୍ତୁ ପଢ଼ିପାରୁନି ତ ଭାଇକି ଅନୁଛି ଆଉ ଭଉଣୀ ତ ବାହାରକୁ ପଳେଇଛନ୍ତି ଅସୁବିଧା ପାଇଁ ଏମିତି ଘର ଅସୁବିଧା ପାଇଁ ମୁଁ ପାଠ ପଢ଼ିପାରୁନି ତ ମୁଁ ଦେଇ ପାଲ ଟାଙ୍ଗିକି ରହୁଛୁ ବି ହେଲା ଆମେ ବି ଏମିତି କହିଥିଲେ ଘର ଦେବି ବି ଘର ବି ଦେଲେନି ତ ଯଦି ବାପା ମା' ଛେଉଣ୍ଡ ଅଛନ୍ତି ଯଦି ତାଙ୍କୁ ଆମେ ଆମର ବାଳାଶ୍ରମରେ କିମ୍ବା ଆମର ଯେଉଁ ସିସିଆଇ ଅଛି ସେଠି ତାଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଦେବୁ ଘର କଥା ଯେଉଁ ରୁରାଲ୍ ହାଉସିଂ କଥା କୁହାହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ସାମିଲ କରାଯିବ ଯୋଗ୍ୟ ଥିଲେ ସାମିଲ କରାଯିବ ସେଥିପାଇଁ ତାଙ୍କୁ ଟିକିଏ ବ୍ଲକ୍ ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ରାଜ୍ୟ ଆମର ଯେଉଁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ବାଳାଶ୍ରମରେ ପିଲାଙ୍କ ପାଠ ପଢ଼ା ଦାୟିତ୍ୱ ନେଇଯିବୁ ଏବଂ ତାଙ୍କୁ ମାଗଣାରେ ପଢ଼ିବା ରହିବା ଖାଇବା ଦାୟିତ୍ୱ ବ୍ୟବସ୍ଥା କରିଦେବୁ ସରକାରୀ ସହାୟତା ମିଳିଲେ ବେସହାରା ଏହି ତିନି ଶିଶୁଙ୍କର ସହଜ ହୋଇପାରନ୍ତା ଜୀବନଧାରା ଯାଜପୁର ଧର୍ମଶାଳାରୁ ଗୁଲସାନ ନୱାଜ ଅଲ୍ଲୀ ଖାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।